Welcome back to my YouTube channel. ତ ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ତ ଆଜି ଆମେ ଆସିଥିଲୁ କପିଳାସ ପାଣି ଭାର ନେଇକି ଯିବା ପାଇଁ ପ୍ରଭୁଙ୍କ ପାଖକୁ। ତ ଆମେ ଆସି ପହଞ୍ଚି ଯାଇଛୁ ସେ ପୋଖରୀ ପାଖରେ, ଯେଉଁଠି ଆମେ ପାଣି ନେଇକି ଯିବୁ। ତ ସେ ଜାଗାର ନାଁ ହେଲା ଝିଙ୍କ କଟା, ସେ ଜାଗାର ନାଁ। ତ ମୁଁ ଦେଖେଇ ଦେବାକୁ ଚାହୁଁଛି ଆପଣମାନଙ୍କୁ ଯେଉଁ ଜାଗାରେ ଆମେ ପାଣି ଉଠାକୁ ଯିବୁ। ବହୁତ ଭଲ ଭିୟୁଟା ଅଛି। ତ ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଯେଉଁ ଜାଗାରୁ ଆମେ ପାଣି ଉଠେଇକି କପିଳାସକୁ ନେଇକି ଯିବୁ, ବାବାଙ୍କ ପାଖକୁ, ବାବାଙ୍କ ମଥାରେ ଅର୍ପଣ କରିବୁ ଜଳ। ତ ଏଇ ଜାଗାକୁ ଏ ଦେଖିପାରୁଥିବେ, ବଢ଼ିଆ ଜାଗା। ତ ସୂର୍ଯ୍ୟ ବି ପାଖରେ ଅଛି, ପାହାଡ଼ ଦୁଇ ସାଇଡ଼୍ରେ, ଚାରି ସାଇଡ଼୍ରେ ଅଛି। ଆଉ ସେପଟରେ କ୍ଷେତିବାଡ଼ି ହେଉଛି, ମାନେ ଚାଷବାସ ହେଉଛି। ତ ଦେଖିପାରୁଥିବେ ଚାରିପଟର ଦୃଶ୍ୟ କେମିତି ଅଛି। ଏପଟରେ କାଉଡ଼ି ଭାଇମାନେ ଆସୁଛନ୍ତି ସବୁ ପାଣି ନେଇକି ଯିବେ ବୋଲି ଅଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୁଁ ଯାଇକି ଦେଖେଇବି, ମନ୍ଦିରର ଟୋଟାଲ୍ ଭ୍ୟୁ ଦେଖେଇବି ଆପଣମାନଙ୍କୁ, ଦର୍ଶନ କରାଇବି ବାବାଙ୍କର। ତ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ତ ଗାଇସ୍, ଆମେମାନେ ବର୍ତ୍ତମାନ ପାଣି ଉଠେଇକି ଚାଲିଲୁ କାଉଡ଼ି ଭାଇମାନେ ଆମ ଲକ୍ଷ୍ୟସ୍ଥଳକୁ। ତ ଚାଲ। ମନ୍ଦିରରେ ତ ଦେଖିପାରୁଥିବେ, ଚାଲିକି ବହୁତ ଗୋଡ଼ ୱିକ୍ ହେଇଗଲାଣି, ଚାଲି ପାରୁନୁ ଆଉ। ତ ମୁଁ ଦେଖେଇ ଦେଉଛି, ଚାଲ। ଥକି ଗଲେଣି ପୁରା। ମନ୍ଦିର ହେଇଠି, ମନ୍ଦିର ହେଇଯାଇଛି। ତ ବ୍ୟାକ୍ କ୍ୟାମେରା କରିକି ମନ୍ଦିରଟା ଦେଖେଇ ଦେଉଛି ମୁଁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି ଆଜି। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ତ ଦେଖିପାରୁଥିବ କେତେ ଲୋକ ହେଇଯାଇଛନ୍ତି ଏଠି। ଆଉ ଆମେମାନେ ରାତି 3ଟାରୁ ପାଣି ଢାଳି ସାରିଲୁଣି। ଦେଖିବ ମନ୍ଦିରଟା ହେଇ ଏଇଟା। ଲୋକ ପ୍ରବଳ ଲୋକ ହେଇଛନ୍ତି, ଲାଇନ୍ ଲାଗିଛି ବହୁତ ଦୂରରୁ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ବାବାଙ୍କ ଦର୍ଶନ ସାରିକି ଏବେ ଯାଉଛୁ ମାତା ଏନ୍ତୁଡ଼ିଶାଳକୁ, ଯୋଉଠି ଲବକୁଶ ଆଉ ଦେଖିପାରୁଥିବେ କେତେ କଠିନ ରୋଡ଼, ଖାଲି ପଥର, ଗୋଡ଼ି, ଇଟା, ଆଉ କିଛି ମିଳିବନି। ପାଦ ପୁରା ଫୁଲି ଗଲାଣି, ଚାଲି ହେଉନି ଆଉ। ତ ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମାତା ସୀତାଙ୍କ ଏନ୍ତୁଡ଼ିଶାଳରେ, ଯୋଉଠି ଲବକୁଶ ଏବଂ ଶ୍ରୀରାମ ଆଉ ମାତା ସୀତାଙ୍କ ଚରଣ ଅଛି, ହନୁମାନଜୀଙ୍କ ମୂର୍ତ୍ତି ବି ଅଛି। ତ ଏ ଗୁମ୍ଫାକୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ବାହାରୁ ଭିଡ଼ିଓ କରିଛି। ତ ଦେଖି ନିଅନ୍ତୁ। ହର ହର ମହାଦେବ। ଏବେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଦେଖିବା ପାଇଁ ସେଇଠି ପାଖରେ। ତ ଚାଲନ୍ତୁ ଦେଖିବା ସେ ଦୃଶ୍ୟଟା କେମିତି ଅଛି। ମୁଁ ଜାଣିନି, ତ ସେଠି ଯାଇ ଦେଖେ, ଦେଖିକି ଜଣେଇବି ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ବାଲ୍ମୀକି ଋଷିଙ୍କ ଦେବସଭାକୁ। ତ ଦେଖିପାରୁଥିବେ, ତ ଦେବସଭାକୁ ବୁଲିବାକୁ ଯିବା ବାଟରେ ଲେଫ୍ଟ ସାଇଡ଼ରେ ଦେଖିବା ପାଇଁ ମିଳିବ ବହୁତ ବଢ଼ିଆ ଭିୟୁଟିଏ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଭିୟୁଟା। ଦେଖିପାରୁଥିବେ, ଏଇଭଳିଆ କିଛି ଭିୟୁଟା ଦେଖିବା ପାଇଁ ମିଳିବ ଲେଫ୍ଟ ସାଇଡ଼ରେ। ତ ବଢ଼ିଆ ଦେଖାହେଉଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଏବେ ଦେବସଭାରେ ପହଞ୍ଚି ଯାଇଛୁ। ଆଉ ଏଠି ଦେଖିବାକୁ ମିଳୁଛି ବହୁତ ଭକ୍ତମାନେ ଏଠି ପାଣି ଢାଳିବା ପାଇଁ ଆସନ୍ତି। ତ ଦେଖେଇ ଦେବାକୁ ଚାହୁଁଛି ଦୃଶ୍ୟ ଗୁଡ଼ା, ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଦେବସଭାରେ କିଛି ମାନେ ଆକର୍ଷିତ ଦୃଶ୍ୟ ଗୁଡ଼ା। ଦେଖିପାରୁଥିବେ, ଏଠି କେତେ ଭକ୍ତ ଅଛନ୍ତି, ଆସି ଅଛନ୍ତି। ମାଙ୍କଡ଼ ମାନେ ବି ବହୁତ ଭୋକିଲା ଥାନ୍ତି। ଯଦି ବି କେବେ ଏଠିକି ଆସୁଛନ୍ତି, ତ ମାଙ୍କଡ଼ ମାନଙ୍କ ପାଇଁ କିଛି ଖାଇବାକୁ ନେଇକି ଆସନ୍ତୁ, ଯେଉଁଥିପାଇଁ କି ତାଙ୍କ ପେଟ ଟିକେ ଫୁଲେଇ ପାରିବ। ତ ବହୁତ ସାରା ଲୋକ ଆସିଛନ୍ତି ଏଠିକି। ଏଠି ଦେଖିପାରୁଥିବେ, ଗୋଟେ ମାଙ୍କଡ଼ ବ୍ୟାଗ୍ ନେଇକି ପଳେଇଲାଣି, ଖୋଜୁଛି, ଖାଇବାକୁ ଖୋଜୁଛି। ତ ଖାଇବାକୁ ଯଦି କିଛି ବି ଆସୁଛନ୍ତି, ତ ଆପଣମାନେ କିଛି ଖାଇବାକୁ ନେଇକି ଆସନ୍ତୁ ତାଙ୍କ ପାଇଁ। ତ ଆପଣମାନେ ବହୁତ ଖୁସି, ଆନନ୍ଦ ଆନନ୍ଦ ପାଇବେ ଏ ଜାଗାକୁ ଆସିକି ବୁଲିକି। ତ ଏଇଠି ଗୋଟେ ଶିବଲିଙ୍ଗ ଅଛି। ତ କାଉଡ଼ି ଭାଇମାନେ ଏଇଠି ପାଣି ଢାଳିବା ପାଇଁ ପଳେଇ ଆସିଲେ। ଆରେ, ଏବେ ଆମ ଦର୍ଶନ କମ୍ପ୍ଲିଟ୍ ହେଲା। ତ ଆମେ ଯାଉଛୁ ଏବେ ଆଉ ଗୋଟେ ଜାଗାକୁ। ତ ଚାଲ, ଆମେ ଦେଖେଇବୁ, ସେଠି ଯାଇକି ଦେଖିବା କ'ଣ ଅଛି ଦୃଶ୍ୟଟା। ତ ଗାଇସ୍, ଏବେ ଆମେ ଦେବସଭାରୁ ତଳକୁ ପଳେଇ ଆସିଲୁ, ମନ୍ଦିର ଆଡ଼କୁ ପଳେଇ ଆସିଲୁ। ତ ଦେଖିପାରୁଥିବେ, ବହୁତ ଲୋକ ଅଛନ୍ତି। ଆଉ ଯଦି ବି କେବେ ଆପଣମାନେ ଆସୁଛନ୍ତି, ତ ଭଲ ଜାଗା ଦର୍ଶନ କରିକି ଆପଣମାନେ ଯିବେ। ତ ଚ୍ୟାନେଲକୁ, ତ ଗାଇସ୍, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଭିଡ଼ିଓ ଟିକେ ଫୁଲ୍ ଦେଖିଛନ୍ତି। ତ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚ